ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି। ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମ। କଣ ଲେଖିଲେ ବାପା? କବି ସମ୍ରାଟ ଭଞ୍ଜ ଲେଖିଲେ, ସୁନ୍ଦର ପଦଟିଏ ରାଗଜମା ଉଲୁପି ଆଜି ଲେଖୁଛନ୍। ସବୁଆଡେ ମୋତେ ଇନ୍ଦ୍ର ଜାଲ ପରି ଦେଖାଯାଉଛି, କେବଳ ସେଇ ମୁକୁର ବିମ୍ବ ପରାୟ ପାଶକୁ ନ ଆସୁ। ବିମ୍ବ ଅର୍ଥାତ ବାପା ଦର୍ପଣ। ଆପଣ ଦର୍ପଣରେ ଆପଣଙ୍କର ମୁଖଟାକୁ ବାପା ଦେଖିବେ, ସେଇ ମୁଖଟାକୁ ଦର୍ପଣରେ ଦେଖାଯାଉଥିବା ମୁଖଟାକୁ ଧରିଲେ ଧରିପାରିବେ ନାଇଁ ଆଜ୍ଞା? ରାଜଜମା ଉଲୁପି କହିଲେ, କହିଲେ ସଖିଲ, ଦର୍ପଣରେ ମୁଖ ଦେଖିଲେ ଯେମିତି ଦେଖାଯାଏ ସେ ପୁରୁଷଙ୍କର ପ୍ରତିଛବି ମୋତେ ସେମିତି ଦେଖାଯାଉଛି, କିନ୍ତୁ ମୁଁ ଯେତେ ଚେଷ୍ଟା କରୁଛି ତାଙ୍କୁ ଧରି ପାରୁନି ଲୋ। ରାଜଜମା ଉଲୁପି କହିଲେ, କହିଲେ ସଖିଲ, ଖାଲି କଣ ସେତିକି? ଆହୁରି ଲେଖି ଦଉଛି ଶୁଣ କଣ ହେଇଛି। ରାଜଜମା ଉଲୁପି ପୁଣି ଗୋଟାଏ ପଦ ବାପା ଲେଖିଦେଲେ, କେମିତି ଏ ପୁଅ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବାପା ଗୋଟାଏ ପଦ କଲମ କଲେ। କଣ ଲେଖିଲେ? ରାଜଜେମା ଉଲୁପି ଆଜି ମନର କଥାଟାକୁ ଲେଖା ମାଧ୍ୟମରେ ସଖୀମାନଙ୍କୁ ଜଣେଇଲେ ନା କଣ ଜଣେଇଲା? କଣ ଏ ପୁଅ, ରାଗଟା ହଉଛି ଆଷାଢ ଶୁକ୍ଳବାଣୀ, ଆଷାଢ ମାସରେ ଯେମିତି ଦୁଲୁ ଦୁଲୁ ବରଷା ହୁଏ ଝାଞ୍ଜ ଖୋଳ ସେଇ ଭଳିଆ ବାଜିବ ତା ମାଡ଼ରେ। ଆଉ କଣ ଦେଖିଲା? ଆଷାଢ ଶୁକ୍ଳବାଣୀ ଆଜି ଲେଖିଦେଲେ ଆଜ୍ଞା ରାଜଜେମା ଉଲୁପି। କଣ ଲେଖିଲେ? ଲେଖିଲେ ବୋଲେ ଅନଳା ନୁହଇ ଇଏ ଦେହ ସେ ପୁରୁଷ ଜଣକ କୌଣସି ନଦୀ ବଢି ନୁହେଁ, କିନ୍ତୁ ତାଙ୍କ ରୂପକୁ ଦେଖି ସାରିବା ପରେ ମୁଁ କାହିଁକି କୂଳରେ ବୁଡି ଗଲା ପରି ମୋତେ ଲାଗୁଛି ଲାଗୁଛି ନୁହଇ ମାଦକ କରେ ବିଭୋ। ସେ ପୁରୁଷ ଜଣକ କୌଣସି ମାଦକ ଦ୍ରବ୍ୟ ନୁହେଁ, କିନ୍ତୁ ସଖିଲ ସେ ପୁରୁଷଙ୍କର ମୁଖମଣ୍ଡଳକୁ ଦର୍ଶନ କରି ସାରିବା ପରେ ତାଙ୍କ ରୂପରେ ମୁଁ ଏମିତି ମୋହିତ ହୋଇଯାଇଛି, ଆଜି ମୋର ପାଦ ଖାଲି ଏ ପାଖ ସେ ପାଖ ପଡୁଛି ଲୋ। କଲା ସଖିଲ, ଖାଲି କଣ ସେତିକି? ନାଇଁ ଲୋ ସଖୀ, ରାମ ତାହେଲେ
ଏହି ସମୟରେ ରାଜଜମା ଉଲୁପି କହିଲେ ସଖୀ ଲୋ ଏ ସଖୀ ନୁହଁ ଏ ପଡ଼ୋଶୀ ପଡ଼ୋଶୀ ଅର୍ଥ ବନିଶୀ କଣ୍ଟା ଆଜ୍ଞା ରାଜଜମା ଉଲୁପି କହିଲେ ସଖୀ ଲୋ ସେ ପୁରୁଷ କୌଣସି ବନିଶୀ କଣ୍ଟା କିନ୍ତୁ ମୋ ମନରୁ ପାଖ ମିଲଟା ତାଙ୍କ ବନିଶୀରେ ଲାଗି ଯାଇଛି ଲୋ ଏଇ ସମୟରେ ରାଜଜେମାଙ୍କର ବାଣ ଶକ୍ତି ଧୀରେ ଧୀରେ ଫେରିଲା ଆଜି ସଖୀ ମାନେ ପଚାରିଲେ କହିଲେ ସଖୀ ତମେ ଏତେ ଶୀଘ୍ର କେମିତି ଚେତା ସୁଖ ହେଇଗଲ ତମେ କଣ ଆଗରୁ କେବେ କୌଣସି ପୁରୁଷକୁ ଦେଖିନ ଆଗରୁ କଣ ଏମିତି ଯୁବକକୁ କେବେ ଜଳ ପ୍ରଦାନ କରିନଥିଲ ରାଜଜେମା କହିଲେ ନା ଲୋ ସଖୀ ମୁଁ ଏମିତି ପୁରୁଷ ମୋ ଜୀବନରେ କେବେ ଦେଖିନଥିଲି ଇଏ ହେଉଛନ୍ତି ମୋର ପ୍ରଥମ ପୁରୁଷ ଯାହାଙ୍କୁ ମୁଁ ଆଜି ନିଜ ହସ୍ତରେ ଜଳ ଦେଇଛି ଆଚ୍ଛା ହେଲେ ସଖୀ ଲୋ ତୁ ମୋର ପ୍ରିୟ ସଖୀ ମୁଁ ତୋତେ ଗୋଟେ କଥା କହିବି ମୋ କଥା ରଖିବୁ ଟି ଶୁଣ ଏ ସଖୀ ମୁଁ ତତେ ପ୍ରିୟ ସଖୀ ବୋଲି କହୁଛି ବାପା ଇଏ ଛାଣ୍ଡ ଗଲା ଆସିବ ଗୋଟାଏ ପଦ ଚତୁଷ୍ପଦ ଏ ପୁଅ ଆଜି ନଟବର ଭଲ ବାପା ଲେଖିଦେଲେ ରାଜଜେମା ଉଲୁପି ସଖୀ କି କହିଲା କଣ କହିଲା ବୋଲା ସଖୀ ତୁ ମୋର ପ୍ରିୟ ସଖୀ ତେଣୁକରି ମୋର ମନର କଥାଟାକୁ ମୁଁ ଆଜି ତତେ ପ୍ରକାଶ କରୁଛି କଣ କରୁଛି ଅଜଣା ପୁରୁଷକୁ ତମେ ତମ ମନଟାକୁ ଦେଇ ଦେଇବସିଲେ ସଖୀ ମାନେ କହିଲେ ପୁରୁଷକୁ ତମେ ଜଳ ଦେଲ ମନଟାକୁ ଦେଇଦେଲ ହେ ବିବାହ କରିବା ପାଇଁ କହୁଛ ଯେ ସେ ପୁରୁଷର ଜାତି କଣ ଗୋତ୍ର କଣ ଆମେ କିଛି କିଛି ଜାଣିନେ ଏମିତି ତାଙ୍କୁ ବିବାହ କରିବ ବୋଲି ଚିନ୍ତା କଲ ତାକୁ ପଚାରିବା ଯାଇକି ଏଇ ସମୟରେ ଆଜ୍ଞା ରାଜଜେମା ଉଲୁପି କହିଲେ ବୋଲେ ସଖୀ ଲୋ ଜାତି ଗୋତ୍ର ମରା ନାହିଁ ଲୋ ସଜନୀ ହେଲେ ବିଶ୍ୱ ଲଜ୍ଜା ଏ ବିଶ୍ୱରେ ମତେ ସମସ୍ତେ ଲଜ୍ଜା ଦିଅନ୍ତୁ ଆଚ୍ଛା ଅପମାନ ଦିଅନ୍ତୁ କିନ୍ତୁ ସଖୀ ଲୋ ମୁଁ ମୋର ମନ ପ୍ରାଣ ଶରୀରକୁ ସବୁ କିଛି ତାଙ୍କୁ ଅର୍ପଣ କରିଦେଇଛି ଯେତେ ଯାହା ବାଧା ବିଘ୍ନ ଆସିଲେ ମୁଁ ସେ ପୁରୁଷକୁ ନିଶ୍ଚିତ ଭାବରେ ବିବାହ କରିବି ଲୋ ଆମେ ତୁମ ସହିତ ମିଶିଲୁଣି ହେଲେ ସଖୀ କଥା
ଆମେ ଏତେ ଦିନ ଭିତରେ କେବେ ଶୁଣିନଥିଲୁ। ନା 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 ହେଲେ ରାଜଜିମା କୁହନ୍ତୁନି, ଏ ପୁରୁଷ ପାଖରେ ଏମିତି କଣ ଅଛି ଯେ ଆପଣ ଏତେ ପାଗଳ ହେଇଯାଉଛନ୍ତି? ଜଣା ନାହିଁ, ଶୁଣା ନାହିଁ, ଜାତି କଣ, ଗୋତ୍ର କଣ, କିଛି ନାହିଁ, ଜଣା ନାହିଁ। ତମେ କହୁଛ ବାହାଘର, କହୁଛ ବିବାହ କରିବ, ଯୋଉ ରାଜଦେମା ରାଜଦାଣ୍ଡରେ ଚାଲିଗଲେ ମୁଖ ତଳକୁ କରିଯାଏ, ତେବେ ଉପରକୁ ଚାହେଁନି। ଏଇ ରାଜଜେମା ଆଜି କହୁଛି ଗୋଟାଏ ଅଜଣା ପୁରୁଷକୁ ବିବାହ କରିବ। ଇଏ ରାଜଜେମା ସତ କଥା ଗୋଟାଏ କହିବି, ଆପଣ ମତେ କିଛି ଖରାପ ଭାବନ୍ତୁ, କିନ୍ତୁ ମୁଁ କହିବି ଆପଣ ଆଗରୁ ଯାହା ଥିଲେ ଏବେ ଆଉ ସେୟା ନାହିଁ, କିନ୍ତୁ ଏବେ ଆପଣ ବହୁତ ଖରାପ ହୋଇଗଲେ। ସଖୀ ମାନେ କହିଦେଲେ ସଖୀ ତମେ ଆଗରୁ ଯାହା ଥିଲ ଏବେ ଆଉ ସେଇଆ କଣ ହେଲା ତମେ ମନର ମଣିଷକୁ ଯେତେବେଳେ ପାଇବା ପାଇଁ ଇଚ୍ଛା କରିଛନ୍ତି ରାଜଜେମା, ଦୁନିଆରେ ଯିଏ ବି ବାଧା ଦେବା ପାଇଁ ଆସିବ ବାପା, ତାକୁ ଅପମାନ କରିବା ପାଇଁ ଗୋଟାଏ ପ୍ରେମିକ କିମ୍ବା ଗୋଟାଏ ପ୍ରେମିକ କେବେ ପଛ ଗୁଞ୍ଚା ଦିଅନ୍ତି କାହିଁକି? କବି କହିଲେ ବୋଲେ ପ୍ରେମ ମାଦ କଥା ଜାଗରିତ ହେଲେ ଯେତେବେଳେ ଆଜ୍ଞା ପ୍ରେମ ମାଦକତା ଶରୀରରେ ଜାଗରିତ ହୁଏ, ଆଜ୍ଞା ସେ ଝିଅ ଦେଖେନି ପୁଅଟାର କୋଉ ଜାତି କି ପୁଅ ଦେଖେନି ଝିଅଟାର ଶରୀରରେ ଜାଗ୍ରତ ହୁଏ। ସେତେବେଳେ ଅନ୍ଧାର ରାତି ମଧ୍ୟ ବାପା ମାନିବେନି, ତେଣୁକରି ଜ୍ଞାନୀ ମଣ୍ଡଳୀ ରାଜଜେମା ଉଲୁପି ଯେତେବେଳେ ଦେଖିଦେଲେ ସଖୀ ମାନେ ମୋ କଥାରେ ତମେ ଯିବ ନା ତମ କଥାରେ ମୁଁ ଯିବି? ରାଜଜେମା ଆଦେଶ ଦବ ପୁଣି ସଖୀ ମାନେ କରିବେ, ଏମିତି କୋଉଠି ଅଛି ଆପଣ ଦେଖିଛ ନା? ଗାଁର ମୁଖ୍ୟମନ୍ତ୍ରୀ କହିବ ଏମଏଲଏ ତାକୁ ଗ୍ରହଣ କରିବ, ଇସ୍ତଫା ଦବ ପଛେ ଗ୍ରହଣ କରିବ। ତେଣୁକରି ଆଜ୍ଞା ଇଏ ସଖୀ ମାନେ ଯେତେବେଳେ ଦେଖିଦେଲେ ରାଜଜେମା ଭୁଲ ରାସ୍ତାରେ ପାଦ ଦେଲେ, ଆମେ ଭୁଲ ରାସ୍ତାରେ ଯଦି ନ ଯିବା ମରିଯିବା ମଧ୍ୟ ମରିବା, ତେଣୁକରି ଯାଇକି ଟିକେ ଦେଖ ଦେଖ ଆଜ୍ଞା ରାଜଜେମା ପଠେଇ ଦେଲା ଗୋଟେ ସଖୀ ଆଜ୍ଞା ଅର୍ଜୁନ ନିକଟକୁ ଚାଲି ଯାଉଛି। ଇଏ ସଖୀ ଜଣ ପହଞ୍ଚିଗଲେ ଅର୍ଜୁନଙ୍କ ନିକଟ ଗଲା, ଏଇଠି ପୁରୁଷ ଏଇଠି ପୁରୁଷ ରାଜଜେମାଙ୍କର
ଆରେ ଯାହା ପଚାରିବ ଟିକେ ମାନେ ଖୋଲିକି କଥାଟା କୁହ। ଓ ତା ମାନେ ହାତକୁ ଦିହାତ ହେଇଛ? ଓହୋ, ମାନେ ହାତକୁ ଦିହାତ ବିବାହ ତ? ନା ନା, ମୁଁ ବିବାହ କରିବି। ହଁ, ସୁବିଧା ଯଦି ହବ କାହାକୁ ମୁଁ ବିବାହ କରିବି? ତମ ବାପାଙ୍କ ନା? ମୋର ପିତାଙ୍କର ନାମ ହେଉଛି ପଣ୍ଡୁ। ପଣ୍ଡୁ ତମକୁ ଦେଖିଲା ବେଳେ ଆମ ଜମା କମଳା ପଡ଼ୁ ଆଧାର କାର୍ଡ ଲିଙ୍କ ନହେଲେ ଟୋଟାଲି କୋଉ ଜିନିଷ ଆଉ ହଉନି। ତା ମାନେ ସିଏ ଆପଣଙ୍କୁ ଚାହୁଁଛନ୍ତି ବିବାହ କରିବ ମାନେ ସେ ଆଧାର କାର୍ଡ ଲିଙ୍କ ନହେଲେ ବାହାଘର ବି ବନ୍ଦ। ସବୁଠୁ ଲିଙ୍କ ନହେଲେ କିଛି ହବ। ଯେ ତମେ କଣ କହୁଛ? ମାନେ ଆମେ ହେମା ଚାହୁଁଛନ୍ତି ଆପଣଙ୍କୁ ବିବାହ, ମତେ ବିବାହ କରିବେ। ହଁ ଠିକ ଅଛି, କିନ୍ତୁ ଗୋଟାଏ କଥା, ସେ ତ ଝିଅ, ହଁ ମୁଁ ହଉଛି ଗୋଟାଏ ପୁଅ, ହଁ ନୁହେଁ କି? ହଁ। ଆଚ୍ଛା, ସେ ଏମିତି ବିବାହ କରିବେ ନା ନାଇଁ? ତାଙ୍କ ରାଜ୍ୟଙ୍କୁ ଯିବା, ବାପାଙ୍କ ଠାରୁ ଅନୁମତି ନେଇ ବିବାହ କରିବେ? ରାଜ୍ୟ ବି ଯିବା ବିବାହ ମାନେ କଣ କହିବା? ମାନେ ବିବାହ ମାନେ କଣ? ଆରେ ବିବାହ ମାନେ ହାତକୁ ଦିହାତ, ବିବାହ ମାନେ କଣ? ତିନି ହାତ କଣ? ହାତକୁ ତିନି ହାତ? ହାତକୁ ତିନି ହାତ ବିବାହର? ତମ ଆଡ଼େ ହାତକୁ ତିନି ହାତ? ଆମ ଆଡ଼େ ବରର ଗୋଟାଏ ହାତ, କନ୍ୟାର ଗୋଟାଏ ହାତ, ଆଉ ବ୍ରାହ୍ମଣର ଗୋଟାଏ ହାତ। ଚାରି ହାତ କଣ? ଚାରି ହାତ ବାରିକର ଗୋଟାଏ ହାତ, ତମେ ତାହେଲେ ପାଞ୍ଚ ହାତ। ପାଞ୍ଚ ହାତ କେମିତି? ସାଇର ଗୋଟାଏ ହାତ, ହାତ ଇଏ ଖାଲି ବଢଉଥିବ। ଆମେ ଯେମିତି ହେଇଛି ନା ଆଉ କଣ ଶାସକ କହିଲା? ରାଜଜେମା ଉଲୁପି ଅର୍ଜୁନଙ୍କୁ ଏଇ ସମୟରେ ଯେତେବେଳେ ରାଜ୍ୟରେ ପହଞ୍ଚିଗଲେ, ନାଗରାଜଙ୍କ ପାଖରେ ପହଞ୍ଚିଗଲେ, ଯେତେବେଳେ ପହଞ୍ଚି ଯାଇଛନ୍ତି ଜ୍ଞାନୀ ମଣ୍ଡଳୀ, ନାଗରାଜା ଦେଖିଦେଲେ ଉଲୁପି ସ୍ନାନ କରିବା ପାଇଁ ଯାଇଥିଲୁ, ତୁ କଣ ଜଇ ଧରି ପଳେ? ହଁ ବାପା। ତାଙ୍କର ପରିଚୟ କିଛି ନାହିଁ? ତା ପେଣ୍ଡୁ ସେ ତାଙ୍କ ନା ତୃତୀୟ ପାଣ୍ଡବ। ଆମେ ଫୁଲ ତୋଳା ତୋଳି କଲୁ, ତାକୁ ମୁଁ ପାଣି ପିଇବାକୁ ଦେଲି, ହଠାତ୍ ବାହାହେଲି। ତୁ ବିବାହ କରିଛୁ? ହଁ ବାପା। ତାଙ୍କ ପରିଚୟ ଠିକ ଜାଣିଛୁ? ମୁଁ ପରିଷ୍କାର ତାଙ୍କର ସବୁ ଆଡ୍ରେସ ନେଇ ଯାଏ। ତାଙ୍କ ଘର କୋଉଠି କହିଲୁ? ହସ୍ତିନା। କୋଉଠି? ହସ୍ତିନା। ତାଙ୍କ ପିତାଙ୍କ ନାମ? ପେଣ୍ଡୁ। ପେଣ୍ଡୁ, ହଁ। ଆଚ୍ଛା, ତାଙ୍କର ନାମ? ତାଙ୍କ ନାଁ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ। ତୃତୀୟ ପାଣ୍ଡବ ଅର୍ଜୁନ? ସେ ପାଞ୍ଚ ଭାଇ, ହଁ। ତାଙ୍କ ନମ୍ବର ହଉଛି ତିନି। ସେ ବିନ୍ଧନ୍ତି ଯଦି ମୋର ଜାମା ତାହେଲେ ତାହେଲେ ଏଥିରେ ମୋର କିଛି କହିବାର ନାହିଁ। ତଥାପି ବାପା, ଗୋଟାଏ ରାଜ ପରିବାରରେ ଯେମିତି ଗୋଟାଏ ଝିଅ ବିବାହ ହୁଏ, ନାଗରାଜା ଆଜି ନିଜର କନ୍ୟାକୁ ସେହିପରି ଆଜ୍ଞା ଗାନ୍ଧର ମନ୍ଦରେ ଅର୍ଜୁନଙ୍କ ସହିତ ବିବାହ ଦେଇ ଦେଇଛନ୍ତି। ଏ ପୁଅ ବିବାହର ଆଜ୍ଞା ସରିଗଲା, ଧୀରେ ଧୀରେ ପହଞ୍ଚିଗଲା ଆଜ୍ଞା ଚାରିଦିନ। ଯେତେବେଳେ ଚାରିଦିନ ଆଜ୍ଞା ହୋଇଗଲା, ପାସର ରାତି ଆଜ୍ଞା ହବ, ସଖୀ ମାନେ ଚଳଚଞ୍ଚଳ ହୋଇ ଆଜ୍ଞା ବାସର ଗୃହଟାକୁ ସଜେଇବା ପାଇଁ ଚାଲିଗଲେ। ଜ୍ଞାନୀ ମଣ୍ଡଳୀ ବାସର ଗୃହଟାକୁ ଆଜି ସଜେଇଲେ। କେମିତି ସଜେଇଲେ କି ବାପା? ସୁନ୍ଦର ପଦଟିଏ କବି ଲେଖିଦେଲେ। କଣ ଲେଖିଲେ? ରାଗଟା ହଉଛି ମୋ ଧନ ଧନାଶ୍ରୀ। ଧନାଶ୍ରୀ କେମିତି ସଜେଇଲେ? କେମିତି ଦେଖିବା? ଆଉ
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।